ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅପେକ୍ଷା କରିକି ବସିଥିଲେ କି ଶିଶୁ ବାଟିକା ଆସିଲେ ଆପଣ ଆପ୍ଲାଏ କରିଦେବେ, ବହୁତ ସାରା ଭ୍ୟାକେନ୍ସି ଆସିବ ଶିଶୁ ବାଟିକାର। ତ ଏଗୁଡ଼ାକ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ଜଣାଇଦେବି। ଶିଶୁ ବାଟିକା କେବେ ଆସିବ, ସବୁ ସ୍କୁଲରେ କେବେ ଆପଣମାନେ ଜଏନ୍ କରିବେ ଓ ଏହାର କେବେ ଅନଲାଇନ୍ ଆପ୍ଲାଏ କରିବେ, ଏ ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଜଣାଇଦେବି। ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଶିଶୁ ବାଟିକା 2025-26 ଶିକ୍ଷାବର୍ଷରୁ ଆରମ୍ଭ ହୋଇଛି, ଯାହା ଏପ୍ରିଲ 2, 2025ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏପ୍ରିଲ 2ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। 7, 8, 9 ଏହି ଯୋଜନା ଅନୁଯାୟୀ 5, 6 ବର୍ଷ ବୟସର ପିଲାମାନେ ପାଇଁ ପୂର୍ବ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ ଏବଂ ଏଥିପାଇଁ ଶିଶୁ ସେବିକା ନିଯୁକ୍ତି ହେବେ। 2 7 ଅନୁସାରେ ଶିଶୁ ବାଟିକା ସମ୍ବନ୍ଧୀୟ ମୁଖ୍ୟ ତଥ୍ୟ କ'ଣ ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କହିଦେବି। ଉଦ୍ଦେଶ୍ୟ ରହୁଛି ଯେ ଜାତୀୟ ଶିକ୍ଷାନୀତି NEP 2020 ଅନୁଯାୟୀ ପ୍ରାଥମିକ ସ୍ତରରେ ଶିଶୁଙ୍କୁ ଖେଳ ମାଧ୍ୟମରେ ଶିକ୍ଷା ବା ପିଲାଙ୍କୁ ଖେଳ ସହିତ ଏଜୁକେସନ୍ ପ୍ରୋଭାଇଡ଼ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଏହାର ଆରମ୍ଭ କରିଥିଲେ। ଏହାର ବୟସ ସୀମା ହେଉଛି 5 ବର୍ଷ ବୟସର ପିଲାମାନେ ଏଥିରେ ନାମ ଲେଖାଇ ପାରିବେ। 5 ବର୍ଷରୁ 9 ବର୍ଷ ଭିତରେ ଯେଉଁମାନେ, ସେମାନେ ନାଁ ଲେଖାଇ ପାରିବେ। ନାମ ଲେଖା କାର୍ଯ୍ୟକ୍ରମ 2025-26 ଶିକ୍ଷାବର୍ଷରୁ ସମସ୍ତେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଲାଗୁ କରାଯାଇଥିଲା। ସୁବିଧା କ'ଣ ଏଥିରେ ରହିଥାଏ ନା, ଶିଶୁ ବାଟିକାରେ ପିଲାଙ୍କୁ ମାଗଣା ପୋଷାକ ସହିତ ଟୋପି, ଟି ସାର୍ଟ ମଧ୍ୟ ଯୋଗାଇ ଦେବେ। ଏଗୁଡ଼ିକ ଆମର ଥିଲା ଯେ କିନ୍ତୁ ଏହା ପାଇଁ ଆପଣମାନେ ବିଭିନ୍ନ ପ୍ରକାର କୋର୍ସ କରିଦେଇଥିବେ, ଯିଏକି DSC course, NTT course, ଏସବୁ କୋର୍ସ କରିଥିଲେ କି କେବେ ଆସିଲେ ଆପଣ ଆପ୍ଲାଏ କରିଦେବେ। ଗଭର୍ଣ୍ଣମେଣ୍ଟ କହିଥିଲେ କି 45,000 ଭ୍ୟାକେନ୍ସି ଆସିଲେ, ମାନେ ଆପଣମାନେ ଭାବିଥିଲେ କି 45,000 ଭ୍ୟାକେନ୍ସି ଆସିଗଲେ ସମସ୍ତେ ପାଇଯିବେ। ସିଏ ପ୍ରତିବର୍ଷ 10,000 10,000 କରିକି ବାହାର କରିଥାନ୍ତା, ଏକାବେଳେ 45,000 କେବେ ବାହାର କରିନି। ଯଦି କୋର୍ସ ଫୋର୍ସ କରିଛନ୍ତି, କିଛି ଅସୁବିଧା ନାହିଁ, କରିକି ଥାଆନ୍ତୁ। ଯେବେ ଆର ରିକ୍ରୁଟମେଣ୍ଟ ଦରକାର ପଡ଼ିବ, ତ ଆମର ସିଟି ପିଲାମାନେ ତ ଏପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି, ଆପଣମାନଙ୍କୁ କେମିତି ଦେଇଦେବେ? ତେଣୁକରି ଅପେକ୍ଷା କରିବାକୁ ପଡ଼ିବ। ଯେବେ ବାହାରିବ, ସେ ଫେଜ୍ ୱାଇଜ୍ ବାହାରିବ, 10,000 10,000 ଲେଖାଏଁ ବାହାରିବ। ଆପଣ ସେହି ସମୟରେ ଆପ୍ଲାଏ କରିବେ। ଏବେ ପଢ଼ାପଢ଼ି କରୁଥାନ୍ତୁ ଆଉ ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆକୁ ଅନେଇକି ବସନ୍ତୁନି। ଏ କିଛି ଗ୍ୟାରେଣ୍ଟି ନାହିଁ। ଏ ଏଇ ବର୍ଷ ଆସିପାରେ କି ଆର ବର୍ଷ ଆସିପାରେ କି ତାର ବର୍ଷ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣ ଏଥିପାଇଁ ବି ପ୍ରିପାରେସନ୍ କରନ୍ତୁ। ଯେବେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଏବେ ବାହାରି ପଡ଼ିଥିଲା କ'ଣ ନା ଶିଶୁ ସେବିକା। ଶିଶୁ ସେବିକା କ'ଣ ନା ପିଲାମାନଙ୍କୁ ରକ୍ଷଣାବେକ୍ଷଣ କରିବା, ତାଙ୍କୁ 3,000 ଟଙ୍କା ଦରମା ଦେଇକି ସେ କମ୍ ବଜେଟ୍ରେ ଆମ ଗଭର୍ଣ୍ଣମେଣ୍ଟ କରିଦେଇଥିଲେ। ଆଉ ଯଦି ଆପଣମାନଙ୍କର ବାହାରି ପଡ଼ିବ ଶିଶୁ ବାଟିକା, ସେ ହେଉଛି ଟିଚର୍ ଜବ୍, ଯାହାକି ସାଲାରୀ 20,000 ଟଙ୍କା ପ୍ଲସ୍ ରହିବ। ତ ସେଇ ଜବ୍ ବାହାର କଲା ବେଳକୁ ଦରମା ଯୋଗାଇ ପାରିବେନି, ସେଥିପାଇଁ ସେ କାଢ଼ିନାହାନ୍ତି। ଆପଣମାନେ ନିଶ୍ଚିତ ହୋଇକି ରୁହନ୍ତୁ, ଶିଶୁ ବାଟିକା ନିଶ୍ଚିତ ଭାବରେ ଆସିବ ଆଗାମୀ ଭବିଷ୍ୟତରେ। ଏବେ ଯେଉଁ ଆମର ସିଟି ଟିଚର୍ ମାନେ ଅଛନ୍ତି, ସେମାନେ ଶିଶୁ ବାଟିକା ପିଲାଙ୍କୁ ପଢ଼ାଉଛନ୍ତି। ଆପଣମାନଙ୍କ ପାଇଁ ଏବେ କିଛି ଫ୍ରେଶ୍ ପିଲାମାନଙ୍କ ପାଇଁ କିଛି ଆସିନାହିଁ। ତେଣୁକରି ଆପଣ ନିଶ୍ଚିତ ହୋଇକି ରୁହନ୍ତୁ, ଯେବେ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଶିଶୁ ସେବିକାରେ ଯେଉଁମାନେ ଜଏନ୍ କରିଥିବେ, ତାଙ୍କ ଏକ୍ସପିରିଏନ୍ସ, ସେ ହେଉଛନ୍ତି ନନ୍ ଟିଚିଂ ଷ୍ଟାଫ୍, ପିଲାମାନଙ୍କ ରକ୍ଷଣାବେକ୍ଷଣ କରିବେ ସେ ଷ୍ଟାଫ୍। ଆପଣମାନେ ଯେଉଁ DSC course କରୁଥିଲେ, ସେ ହେଉଛି ଟିଚର୍ ଭ୍ୟାକେନ୍ସି। ତ ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ରହିଲି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ।